ନଖର ରଙ୍ଗ ଫିକା ପଡୁଥିଲେ ହୋଇଯାଆନ୍ତୁ ସାବଧାନ, ହୋଇପାରେ କିଛି ରୋଗର ସଂକେତ। ତେବେ ବନ୍ଧୁଗଣ, ଆପଣ ଏହି ଭିଡିଓକୁ ସ୍ୱାଗତ କରୁଛି। ହାଲୁକା ପିଙ୍କ ଏବଂ ଧଳା ରଙ୍ଗ ହେଉଛି ସୁସ୍ଥ ନଖର ସଂକେତ। ଯେତେବେଳେ ଏହାର ରଙ୍ଗ ଏବଂ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଦେଖୁଛନ୍ତି, ଏହାକୁ ଅବହେଳା କରନ୍ତୁ ନାହିଁ, କାରଣ ଶରୀର ଅସୁସ୍ଥ ଦିଗରେ ଗତି କରୁଥିବାର ଏହା ହେଉଛି ସଂକେତ। ନଖର ଏପରି ପରିବର୍ତ୍ତନକୁ ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ। ନଖର ରଙ୍ଗ ଫିକା ପଡ଼ିବା, ହଳଦିଆ ପଡ଼ିବା ଏବଂ ଆକାରରେ ପରିବର୍ତ୍ତନ ଆସିଲେ ଜ୍ୱର କିମ୍ବା ଫଙ୍ଗଲ ସଂକ୍ରମଣ ସହ ଥାଇରଏଡ୍, ଯକୃତ, ଫୁସ୍ଫୁସ୍, ଆନେମିଆ ଏବଂ ହୃଦଜନିତ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ବନ୍ଧୁଗଣ ଜାଣିବା, ବଦଳୁଥିବା ନଖର ଆକାର, ରଙ୍ଗ ଏବଂ ଅବସ୍ଥା ଶରୀରର ବିଭିନ୍ନ ଅଙ୍ଗ ପ୍ରଭାବିତ ହୋଇଥାଏ। ପାଉଁଶିଆ ନଖ। ନଖର ରଙ୍ଗ ଯଦି ପାଉଁଶିଆ ହୁଏ, ତେବେ ଫଙ୍ଗଲ ସଂକ୍ରମଣ ବ୍ୟତୀତ ଏହା ଥାଇରଏଡ୍, ଫୁସ୍ଫୁସ୍ ଏବଂ ମଧୁମେହ ପରି ରୋଗ ସୃଷ୍ଟି ହେବାର ସଂକେତ ଦିଏ। ନଖର ରଙ୍ଗ ଧଳା ହେଉଥିଲେ। ନଖର ଅଗ୍ରଭାଗ ଧଳା ରହୁଥିଲେ ଶରୀରରେ ପ୍ରୋଟିନ୍ ମାତ୍ରା କମ୍ ଏବଂ ଯକୃତ ଜନିତ ରୋଗ ସୃଷ୍ଟି ହେବାର ଆଶଙ୍କା ରହିଛି। ଅଧା ଭଙ୍ଗା ନଖ। ଅନେକ ସମୟରେ ନଖ ଅଧାରୁ ଭାଙ୍ଗିବା ହେଉଛି ଥାଇରଏଡ୍ ହରମୋନ୍ରେ ଅସନ୍ତୁଳନ, ମଧୁମେହ ରୋଗର ପ୍ରାଥମିକ ସ୍ତର ଏବଂ ଶରୀରର ରକ୍ତ ସଞ୍ଚାଳନ ସୁଚାରୁ ରୂପେ ନ ହେବାର ଲକ୍ଷଣ ହୋଇଥାଏ। ନଖ କଳା ପଡୁଥିଲେ। କୌଣସି ଏକ ଶକ୍ତ ଜାଗାରେ ନଖ ବାଜି କଳା ପଡ଼ିବା ଏହା ଏକ ସାଧାରଣ କଥା। ହେଲେ ଅଧିକ ଦିନ ଧରି ନଖର ରଙ୍ଗ କଳା ରହିଲେ ଏହା ଫୁସ୍ଫୁସ୍ ସମସ୍ୟା କିମ୍ବା ମେଲାନୋମା ନାମକ ଏକ ପ୍ରକାର ଚର୍ମ କର୍କଟ ହେବାର ସମ୍ଭାବନା ସୃଷ୍ଟି କରିଥାଏ। ଅଧିକ ଚଉଡ଼ା ନଖ। ଶରୀରରେ ଆଇରନ୍ ମାତ୍ରା କମ୍ ରହିଲେ ନଖର ଆକାର ଅଧିକ ଚଉଡ଼ା ହୁଏ। ହୃଦରୋଗ, ଏଡ୍ସ ରୋଗୀଙ୍କ ନିକଟରେ ଏହି ସମସ୍ୟା ଦେଖାଯାଏ। ଆମେ ଆପଣ ପାଇଁ ଏହିଭଳି ସ୍ୱାସ୍ଥ୍ୟ ଟିପ୍ସ ଏବଂ ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ନେଇ ଆସୁ। ଭଲ ଲାଗିଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସେୟାର କରି ନିଜ ଫ୍ରେଣ୍ଡ, ଫ୍ୟାମିଲି ମେମ୍ବରଙ୍କ ନିକଟରେ ନିଶ୍ଚୟ ପହଞ୍ଚାନ୍ତୁ। ଧନ୍ୟବାଦ।